ନମସ୍କାର ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରୋଜଗାରର ଅନ୍ୟ ଏକ ମାଧ୍ୟମ ହେଉଛି ବ୍ୟବସାୟ। ବ୍ୟବସାୟ ଆପଣ ଯେଉଁମାନେ କରୁଛନ୍ତି, ବେଳେବେଳେ ଦେଖିଥିବେ ଆପଣଙ୍କର ବହୁତ ଟାଇମ୍ ଦେଉଛନ୍ତି, ଏଫର୍ଟ ଦେଉଛନ୍ତି, ମାତ୍ର ବ୍ୟବସାୟରେ ଆପଣଙ୍କର ଲାଭଯୁକ୍ତ ହେଉନାହିଁ। ବ୍ୟବସାୟରେ ବାରମ୍ବାର ଆପଣ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟରେ ଆପଣଙ୍କର ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କ ପାଖକୁ ଗରାକ ମଧ୍ୟ ଆସୁନାହାନ୍ତି। ଆପଣଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ କମି ଯାଉଛି। ତେବେ ଏହା ସହିତ ଆପଣଙ୍କର ରାଶି, ନକ୍ଷତ୍ର, ଗ୍ରହର କ'ଣ କିଛି ପ୍ରୋବ୍ଲେମ୍ ରହୁଛି କି, ଆପଣଙ୍କର କ'ଣ କଲେ ଆପଣଙ୍କର ବ୍ୟବସାୟରେ ଉନ୍ନତି ହୋଇପାରିବ, ଏ ବିଷୟରେ ଆସନ୍ତୁ ଏବେ ଜାଣିନେବା। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଜାତକରେ ବ୍ୟବସାୟ କ୍ଷେତ୍ରଟା ହେଉଛନ୍ତି ଆପଣଙ୍କର ସପ୍ତମ କ୍ଷେତ୍ର। ସେଭେନ୍ ପ୍ଲେସ୍ଟାକୁ ଆମର କୁହାଯାଏ ସ୍ପାଉସ୍, ଇନ୍ଲସ୍ ଆଣ୍ଡ ଡେଲି ବିଜନେସ୍। ସପ୍ତମ କ୍ଷେତ୍ରର ଭାବକୁ ଦେଖିକି ଆପଣଙ୍କର ବ୍ୟବସାୟଟା ଚୟନ କରିବା କଥା। ବେଳେବେଳେ ଦେଖିଥିବେ ଆପଣଙ୍କର ଗୋଟେ ବିଜନେସ୍ ଆପଣଙ୍କର ଭାଗ୍ୟରେ ଥିବ, ଆପଣ ଆଉ ଗୋଟେ ପ୍ରକାର ବ୍ୟବସାୟ କରୁଥିବେ, ତ ସେଇଥିରେ ଆପଣଙ୍କର କ'ଣ ହୁଏ, ବ୍ୟବସାୟଟା ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ। ତେଣୁ ଜାତକ ଦେଖେଇକି ବ୍ୟବସାୟଟାକୁ ଆପଣଙ୍କର ଆରମ୍ଭ କରିବା କଥା। ଜଣେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସପ୍ତମ ଭାବକୁ ଦେଖିକି କେଉଁ ପ୍ରକାର ବ୍ୟବସାୟ କଲେ ଆପଣଙ୍କର ଆଗକୁ ଉନ୍ନତି କରିପାରିବେ, ସେହିଭଳି ବ୍ୟବସାୟ ଆପଣଙ୍କର କଲେ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ଯଥା ଆପଣଙ୍କର ସପ୍ତମରେ ଶନିଙ୍କର ଅବସ୍ଥିତି କିମ୍ବା ସପ୍ତମସ୍ଥ ଶନି ମଧ୍ୟ ଆପଣଙ୍କର ରହିଛନ୍ତି, ଭଲ କ୍ଷେତ୍ରରେ ରହିଛନ୍ତି, ଆପଣ ଲୁହା ଜାତୀୟ ଆଇଟମ୍ ବିଜନେସ୍, ଗ୍ୟାସ୍, ଆଇରନ୍, ଓର୍, ଆପଣଙ୍କର ଯେଉଁ ତେଲ ବିଜନେସ୍ ଇତ୍ୟାଦି ଆପଣ ମଧ୍ୟ କରୁଛନ୍ତି, ଯଦି ସେଇଥିରେ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ମାତ୍ର ଜାତକରେ ଆପଣଙ୍କର ଶୁକ୍ର ଯଦି ବ୍ୟବସାୟକାରକ ଗ୍ରହ ହୋଇଥାଏ, ତେବେ ଆପଣଙ୍କର କୌଣସି ସୁଗନ୍ଧ ଜାତୀୟ ବ୍ୟବସାୟ, ଆପଣଙ୍କର ହୋଟେଲ୍ ବିଜନେସ୍, ରେଷ୍ଟୁରାଣ୍ଟ ବିଜନେସ୍, ଆପଣଙ୍କର ଡ୍ରେସ୍ ମେଟେରିଆଲ୍ ବିଜନେସ୍, ଏହିସବୁ ପ୍ରକାର ବିଜନେସ୍ କରିବେ, ନିଶ୍ଚିନ୍ତ ଭାବରେ ଆଗକୁ ଆପଣ କୃତକାର୍ଯ୍ୟ ହୋଇପାରିବେ। ତେଣୁ ବ୍ୟବସାୟଟାକୁ ଆପଣଙ୍କର ଗ୍ରହ ନକ୍ଷତ୍ର ଦେଖିକି ଆପଣଙ୍କର ବ୍ୟବସାୟ କରିବା ଉଚିତ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣ ଯଦି ବ୍ୟବସାୟ ଆରମ୍ଭ କରିଦେଇଛନ୍ତି ଆପଣଙ୍କର, ତେବେ ମଧ୍ୟ ଲସ୍ରେ ଚାଲିଛି, ଗରାକ ପାଖକୁ ଆସି ଫେରି ଯାଉଛନ୍ତି, ତେବେ ଆପଣଙ୍କର ପ୍ରଥମେ ଦେଖିନେବେ ଆପଣଙ୍କର ଯେଉଁ ରୁମ୍ରେ ଆପଣଙ୍କର ବ୍ୟବସାୟ କରୁଛନ୍ତି ସେ ଘରଟା ଆପଣଙ୍କ ପାଇଁ ଠିକ୍ ନା ନାହିଁ। ଆଉ ଗୋଟେ କଥା, ଯେତେବେଳକୁ ଆପଣଙ୍କର ବ୍ୟବସାୟ କରୁଛନ୍ତି, ଯେତେବେଳକୁ ଆପଣଙ୍କର କିଣାବିକା କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ମୁହଁଟା ଟୁଆର୍ଡ଼ସ୍ ଉତ୍ତର ଦିଗକୁ ହେବାର ଦରକାର, ମାନେ ଆପଣଙ୍କ ଉତ୍ତର ଦିଗକୁ ମୁହଁଟା କରିକି ବସିବେ, ଏବଂ ବିମ୍ ତଳେ କେବେ ହେଲେ ମଧ୍ୟ ବ୍ୟବସାୟର କାଉଣ୍ଟର୍ଟା ରଖନ୍ତୁ ନାହିଁ। କୌଣସି ଛାତର ଉପରେ ଯଦି ବିମ୍ ରହୁଛି, ତା ତଳେ ଆପଣଙ୍କର ବ୍ୟବସାୟ, କୌଣସି କ୍ୟାସ୍ ବୁକ୍ ହେଉ କିମ୍ବା ଆପଣଙ୍କର କ୍ଲାଏଣ୍ଟଙ୍କ ସହିତ କଥାବାର୍ତ୍ତା ହେଉ କିମ୍ବା ଲେନ୍ଦେନ ହେଉ, ସେଇ ବିମ୍ ତଳେ ଆପଣ କେବେ କରନ୍ତୁ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ବ୍ୟବସାୟ ତଳକୁ ଖୋଲୁଛନ୍ତି, ଆପଣଙ୍କର ନିଜସ୍ୱ ତଳକୁ ଦୋକାନ ଘର ଖୋଲୁଛନ୍ତି, ନିଜେ ଚାବି ଖୋଲିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣଙ୍କର ବାଁ ପଟ ଚାବି ଖୋଲନ୍ତୁ, ତାପରେ ଆପଣଙ୍କର ଡାହାଣ ପଟ ଚାବି ଖୋଲନ୍ତୁ, ତାପରେ ଦେଖିବେ ଆପଣଙ୍କର ବ୍ୟବସାୟ ସ୍ଥଳକୁ ପଶନ୍ତୁ, ନିଶ୍ଚିନ୍ତ ଭାବରେ ଉନ୍ନତିକାରକ ହୋଇପାରିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଗୋଟେ କାଚ ବାଉଲ୍ରେ, ମାନେ କିମ୍ବା କାଚ ଗ୍ଲାସ୍ରେ ପୂର୍ଣ୍ଣ ଜଳ ନେଇକି ଆପଣଙ୍କର ବ୍ୟବସାୟ ପାଖରେ, ଆପଣଙ୍କର ବ୍ୟବସାୟ ସ୍ଥଳରେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଇଜିଲି ଦେଖା ଦେଇପାରିବ, ଏବଂ ତା ଉପରେ ଆପଣ ଯଦି ପାରୁଛନ୍ତି ଆପଣଙ୍କର ଧଳା ଫୁଲ କିଛି ମଧ୍ୟ ପକାଇ ଦେଇପାରନ୍ତି। ଆଉ ଗୋଟେ କଥା ହେଲା, ଆପଣଙ୍କର ଗୋଟେ କଇଁଚ ଥାଏ, ଆପଣଙ୍କର ଅଷ୍ଟଧାତୁର କଇଁଚ ଥାଏ, ପେଙ୍ଗଶୁଇ କଇଁଚ ଯାହାକୁ କୁହାଯାଏ, ତାହାକୁ ଆପଣଙ୍କର ଟୁଆର୍ଡ଼ସ୍ ଉତ୍ତର ଦିଗକୁ ମୁଖ କରିକି ଆପଣଙ୍କର ଯଦି କଇଁଚଟାକୁ ରଖୁଛନ୍ତି, ସେଇଥିରେ ଆପଣଙ୍କର ଫାଇନାନ୍ସିଆଲ୍ ଇନକ୍ରିମେଣ୍ଟ ବହୁତ ପରିମାଣର ହୋଇଥାଏ। ତା ଛଡ଼ା ଆପଣଙ୍କର ଛୋଟ ଛୋଟ ଗଛ ଯଥା ମନି ପ୍ଲାଣ୍ଟ ଗଛ, ବ୍ୟାମ୍ବୋ ଟ୍ରୀ ଇତ୍ୟାଦି ଗଛ ମଧ୍ୟ ଆପଣଙ୍କର ଯଦି ରଖୁଛନ୍ତି ଆପଣଙ୍କର ବ୍ୟବସାୟ ସ୍ଥଳରେ, ସେଇଥିରେ ମଧ୍ୟ ଆପଣଙ୍କର ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛି, ଆପଣଙ୍କର ଯଦି ବ୍ୟବସାୟ କ୍ଷେତ୍ରରେ ଯଦି କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରୁଛି ବୋଲି ଭାବୁଛନ୍ତି, ଲୁଣ କିଛି ଆପଣଙ୍କର ଗୋଟେ ନାଲି କପଡ଼ାରେ ଲୁଣ ବାନ୍ଧିକି ବ୍ୟବସାୟ ସ୍ଥଳର ମୁଖ୍ୟ ଦରଜା ପାଖରେ ଆପଣଙ୍କର ରଖିଦିଅନ୍ତୁ, ତେବେ ଦେଖିବେ ଆପଣଙ୍କର ରୁମ୍ ଭିତରେ କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ମଧ୍ୟ ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏଇ ଛୋଟ ଛୋଟ ଟିପ୍ସ କିଛି ଆପଣେଇକି ଦେଖନ୍ତୁ, ତେବେ ଦେଖିବେ ଆପଣଙ୍କର ବ୍ୟବସାୟ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି ହେବା ସହିତ ଆପଣଙ୍କର ଫାଇନାନ୍ସିଆଲ୍ ଇନକ୍ରିମେଣ୍ଟ ମଧ୍ୟ ଆଗକୁ ହୋଇଯାଇପାରିବ। ଏବଂ ଆପଣଙ୍କର ଯେହେତୁ କଷ୍ଟମର୍ମାନଙ୍କ ସହିତ ଡିଲ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କୁ ହସି ହସିକି ବିଦାୟ ଦେବା ପାଇଁ, ତେବେ ଦେଖିବେ ତାଙ୍କର ବ୍ଲେସିଂଟା ମଧ୍ୟ ଆପଣଙ୍କ ଉପରେ ବହୁତ ଭଲରେ ପଡ଼ିବ, ଏବଂ ଆପଣଙ୍କର ବ୍ୟବସାୟ ଆହୁରି ଦିନକୁ ଦିନକୁ ମଧ୍ୟ ଇମ୍ପ୍ରୁଭମେଣ୍ଟ ଘଟିପାରିବ। ଦର୍ଶକ ବନ୍ଧୁ, ଏବେ ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର।